बुझल बर्णाली बाबू से झील आउ झील होगी थब मत कहीं नागु नहीं आउ से माइकी ना है ना ना कौन ना ना ମୁଁ ତାକୁ ଏଇ 5 ବର୍ଷ ତଳେ ଦେଖିଛି ସେ ଦାଣ୍ଡ ଓଳଉଥିଲା ସେତେବେଳେ ସିଏ ଦାଣ୍ଡ ଓଳଉଥିଲା ବୋଲି ଏବେ ଦାଣ୍ଡ ଓଳଉଥିବ ସେମିତି କିଛି ମାନେ ଅଛି ଆଜିକାଲି ଯୋଉ ଭଳିଆ ଉଦ୍ଧତାମୀ ଝିଅ ତମେ ଜାଣିନ ବୋଧେ ହାତରେ ଭାତ ଖାଇ ଶିଖିନାହାନ୍ତି ବୋର ନାଲ ଛାଣି ନେଇକି ପରବାରି ଶିଖିଲେଣି ଗାଣ୍ଡିଆ ତମେ ଭଲ ଭାବରେ ଜାଣିଛ ଗାଣ୍ଡିଆ ମୋ ଗଣନା କଦାପି ଭୁଲ ହବ ଆଉ ମୁଁ ଆଜି ବି ତମକୁ କହୁଛି ମୋ ଗଣନା ମତେ କହୁଛି ସେ ଝିଅ ଯବାନୀର ଆମ୍ବ ଝୁଡିରୁ ଗୋଟେ ବି ଆମ୍ବ ନଷ୍ଟ ହୋଇନଥିବ ନା ଆଜି ବି ସେ ଆମ୍ବ ସତେଜ ଥିବ ଦେଖ ଏ କଥାରେ ମୁଁ କେବେ କଦାଚିତ ଏକମତ ନୁହେଁ ମାନେ ନା ଏ କଥାକୁ ମୁଁ ପ୍ରୋତ୍ସାହନ ଦେବିନି କଣ ପାଇଁ ପ୍ରୋତ୍ସାହନ ଦେବି ନାହିଁ ଏକମତ ହେବି କଣ ନାହିଁ ପାଇଁ ମତେ ଆଗ କୁହ ଦେଖ ଗୋଟେ କଥା ବୁଝଉଛି ଯବାନର ଯୋଉ ଆମ୍ବ ଝୁଡ଼ିର ସାଇଜ କେତେ ଗୋଟେ ଆମ୍ବ ଝୁଡ଼ିର ସାଇଜ କେତେ ଝୁଡି ସାଇଜ ଏଇ ସାଇଜ ଖଣ୍ଡେ ହେଇଥିବ ଏତିକି ଆଚ୍ଛା କେତେ ପିସ୍ ଆମ୍ବ